ଏମିତି ଏକ ବନ୍ଧନ, ଏ ବନ୍ଧନକୁ କେହି ଅଲଗା କରିପାରନ୍ତିନି। କିନ୍ତୁ ଏମିତି ଏକ ନଜର ଲାଗିଛି କାହାର ଯେ ପ୍ରେମ ପକ୍ଷୀ ଦୁଇ ଜଣ ଅଲଗା ହେଇଯାନ୍ତି। ଏମିତି ଏକ ଖବର ଆସିଛି ନେପାଳରୁ। ସୃଜନା ଜାଣିଥିବେ ତାଙ୍କ ଭଲ ପାଇବା ଏବେ ବହୁତ କିଛି ଭାଇରାଲ ହେଉଛି। ତାଙ୍କ ସ୍ୱାମୀ ପାଇଁ ସେ କେତେ ଭଲ ପାଇଥିଲା, କେତେ ଭାବନା ଥିଲା, କେତେ ସ୍ୱପ୍ନ ଥିଲା, ସବୁ ଅଧୁରା ରହିଗଲା। ଭାବିନଥିଲେ ଯେ ତା ଭଲ ପାଇବା ଏମିତି ପାଖରୁ ଛାଡ଼ି ଚାଲିଯିବ। ସେ ତାଙ୍କର ପରିବାର ଭାବି ନେଇଥିଲେ ସେଇ ହସ୍ପିଟାଲକୁ। ସେଇ ଛୋଟିଆ ବେଡ୍ରେ ତାଙ୍କ ଭଲ ପାଇବାକୁ ଜଗି ବସିଥିଲେ ସୃଜନା। ନିଜର କୋହକୁ ଆଉ ଅଟକାଇ ପାରୁନଥିବା ଇଏ ଏମିତି ଜଣେ ସ୍ତ୍ରୀ ଯିଏ ଦମ୍ଭର ସହିତ ଏତେ ବଡ଼ ବିପଦକୁ ସାମ୍ନା କରିବ ବୋଲି ଅଣ୍ଟା ଭିଡ଼ି ସାରିଥିଲେ। ତଥାପି କାଳର କରାଳ ନିଷ୍ପତ୍ତି ଆଗରେ ହାର ମାନି ଯାଇଥିଲେ ସୃଜନା। ଶେଷରେ ନିଷ୍ଠୁର କାଳ ତାଙ୍କ ଭାଗ୍ୟରୁ ତାଙ୍କ ପ୍ରିୟତମକୁ ଛଡ଼େଇ ନେଇଯାଇଛି। ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି ସେ। କୋହଭରା କଣ୍ଠରେ ଆଖି ବିଜା ଲୁହରେ ସେ ନିଜର ଦୁଃଖକୁ ଚାପି ରଖୁଛନ୍ତି।